ବିଜେପି ସରକାରକୁ ଆସିଛି, ଓଡ଼ିଆ ଅସ୍ମିତା କଥା କହୁଛି, କହି କହି ଆସିଛନ୍ତି। ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମହାମାୟ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ବାଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହେଇନାହିଁ। ଗଭର୍ଣ୍ଣର ଆସିଲେ, ହିନ୍ଦୀରେ ଆରମ୍ଭ କଲେ। ଯୋଉଠି ଓଡ଼ିଆ ଅସ୍ମିତା କଥା ପଡ଼ିଛି, ସ୍ୱାଭିମାନ କଥା ପଡ଼ିଛି, ଯୋଉ ଦେଶ ପାଇଁ, ସ୍ୱାଧୀନତା ପାଇଁ ଲଢେଇ କରୁଥିଲା ଓଡ଼ିଆ ପୁଅ, ଓଡ଼ିଶା ମାଟିରେ 250 ମାଟି ଚିପୁଡ଼ିଲେ 200 ରକ୍ତ ବାହାରିବ, ସେ ମାଟିର ଯୋଉମାନେ ସନ୍ତାନ ଅଛନ୍ତି, ଆଜି ଓଡ଼ିଆ ଅସ୍ମିତା କଥା କହିବାରୁ ଭୋଟ ଦେଇଛନ୍ତି। ଆଜି ଓଡ଼ିଆଙ୍କ ପାଇଁ ଆଜି ପଦାଘାତ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଥିଲୁ।